ନ୍ୟୁଜ୍ ସେଭେନ୍ ଷ୍ଟ୍ରିଙ୍ଗ ଅପରେସନ୍ କଫ୍ ସିରପ୍ ସ୍ଲୋ ପଏଜନ୍ ପ୍ରସାରଣର ପ୍ରଭାବ ମାଷ୍ଟର ମାଇଣ୍ଡ ସାନ ନେଗି ସହଯୋଗୀ ପ୍ରଶାନ୍ତ କ୍ଷତିକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ପୁଇଁତଳା ଥାନା ନିକଟରେ 10,000 କପ୍ ସିରପ୍ ନେଇ କଟକରୁ ବଲାଙ୍ଗୀର ଯାଉଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି ପୋଲିସ। ଏବେ ସୁଦ୍ଧା ଘଟଣାରେ ଗିରଫ ବ୍ୟକ୍ତିଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ବଲାଙ୍ଗୀରରେ ବହୁ ମାତ୍ରାରେ କପ୍ ସିରପ୍ ବିକ୍ରିକୁ ନେଇ ନ୍ୟୁଜ୍ ସେଭେନ୍ ଆରମ୍ଭ କରିଥିଲା ଷ୍ଟ୍ରିଙ୍ଗ ଅପରେସନ। ଏହାପରେ ଜଣକ ପରେ ଜଣେ ପୋଲିସ ପଞ୍ଝାକୁ ଆସୁଛନ୍ତି। ମାଷ୍ଟର ମାଇଣ୍ଡ ସାନ ନେଗିକୁ 5 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିସାରିଛି ପୋଲିସ।